ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍ ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବିରାଟ କୋହଲି କ୍ରିକେଟର ସବୁ ଫର୍ମାଟରେ ଜବରଦସ୍ତ ପ୍ଲେୟାର। ଭାରତୀୟ ଦଳର ଅଧିନାୟକ ନ୍ୟୁଜିଲାଣ୍ଡରେ T20 ସିରିଜ୍ ଜିତିଥିଲେ ବି ଦିନିକିଆ ମ୍ୟାଚ୍ରେ ପରାଜୟ ନେଇ ବ୍ୟାକ୍ଫୁଟ୍ରେ ଅଛନ୍ତି ନିଶ୍ଚୟ। ତେବେ ଦୁଇ ଟେଷ୍ଟ ସିରିଜ୍ ପୂର୍ବରୁ ବେଶ୍ କନ୍ଫିଡେଣ୍ଟ ଟିମ୍ ଇଣ୍ଡିଆ କ୍ୟାପ୍ଟେନ। ଏମିତି ସ୍ଥିତିରେ ବିରାଟକୁ ବଡ଼ ପ୍ରଶ୍ନଟିଏ କରିଛନ୍ତି ଜଣେ ସାମ୍ବାଦିକ, ଆଉ ତାର ଉତ୍ତରରେ ରେକର୍ଡ ବ୍ରେକର୍ଙ୍କ ଉତ୍ତର ବି ଦମଦାର। 2021 T20 ବିଶ୍ୱକପ୍ ପରେ ଆପଣ କ୍ରିକେଟର ତିନି ଫର୍ମାଟ ମଧ୍ୟରୁ ଗୋଟିଏ ଛାଡ଼ିବେ କି, ଏପରି ପ୍ରଶ୍ନ ଥିଲା ବିରାଟ କୋହଲିଙ୍କୁ। ତେବେ ଉତ୍ତରରେ ବିରାଟ କହିଛନ୍ତି, ଏକ ବୃହତ୍ତର ଚିତ୍ର ବା ଦୃଶ୍ୟ ଉପରେ ମୋର ଚିନ୍ତାଧାରା ପର୍ଯ୍ୟବେସିତ, ଆଉ ସେଥିଲାଗି ଏବେଠାରୁ ଆଗାମୀ 3 ବର୍ଷ କଠିନ ପରିଶ୍ରମ ଲାଗି ମୁଁ ମୋତେ ପ୍ରସ୍ତୁତ କରୁଛି। ଆଉ ସେଥିଲାଗି ଏବେଠାରୁ ଆଗାମୀ 3 ବର୍ଷ କଠିନ ପରିଶ୍ରମ ଲାଗି ମୁଁ ନିଜକୁ ପ୍ରସ୍ତୁତ କରୁଛି। ତାପରେ ଏକ ଭିନ୍ନ ପରିସ୍ଥିତିରେ ଆମେ ଭିନ୍ନ ଆଲୋଚନା କରିପାରୁ। ବିରାଟଙ୍କ ଏହି ଉତ୍ତରରୁ ସେ ଆସନ୍ତା 3 ବର୍ଷରେ ସବୁ ଫର୍ମାଟରେ ବେଶ୍ ଜମେଇବେ ବୋଲି ଯୋଜନା କରିଥିବା ସ୍ପଷ୍ଟ ହେଉଛି। ସବୁ ଫର୍ମାଟରେ ଜୋରଦାର ପ୍ରଦର୍ଶନ ଜାରି ରଖିବା ଲକ୍ଷ୍ୟରେ ଥିବା ବିରାଟ ଏହା କହିବା ବେଳେ କହିଛନ୍ତି, ଥକା ବା ଅଧିକ କାର୍ଯ୍ୟଭାର ପ୍ରସଙ୍ଗ ନେଇ ସବୁ ଫୋରମରେ ଆଲୋଚନା କରାଯିବା ଆବଶ୍ୟକ। ବର୍ତ୍ତମାନ 31 ବର୍ଷରେ ପହଞ୍ଚିବା କୋହଲି 2023 ପର୍ଯ୍ୟନ୍ତ ତାଙ୍କ ଖେଳ ଜାରି ରଖିବାକୁ ପ୍ରସ୍ତୁତି କରୁଛନ୍ତି, କାରଣ 34-35 ବର୍ଷରେ ଶରୀର ହୁଏତ ଅଧିକ ପରିଶ୍ରମ ଗ୍ରହଣ କରିନପାରେ, ସେତେବେଳେ ହୁଏତ ଭିନ୍ନ ଆଲୋଚନା କରାଯାଇପାରେ। ତେବେ ବର୍ତ୍ତମାନ ଏବଂ ଆଗାମୀ 3 ବର୍ଷ ଦଳ ତାଙ୍କଠାରୁ ଅଧିକ ଆଶା କରେ ଏବଂ ସେ ମଧ୍ୟ କଠିନ ପରିଶ୍ରମର ଯୋଜନା ସହ ଭାରତୀୟ କ୍ରିକେଟକୁ ଏକ ବୃହତ୍ତର ସୋପାନକୁ ନେବା ଲକ୍ଷ୍ୟରେ ଏହା କହିଛନ୍ତି ବିରାଟ କୋହଲି। At a time where the body doesn't respond as well, maybe when I'm 34, 35, you might have a different conversation at that stage. But I think for the next 2-3 years, I have no issues at all. Can keep going on with the same intensity. And also understanding that the team wants a lot of my contribution in the next 2-3 years so that we can ease into another transition that we faced about 5-6 years ago. So yeah, the mindset is obviously on the larger picture. And from that point of view, I am preparing myself for a rigorous 3 years from now. And then after that, we might have a different conversation. ତେବେ ଫ୍ୟାନ୍ ନିଶ୍ଚିତ ଏହା ହିଁ ଆଶା କରନ୍ତି, ବିରାଟଙ୍କ ବ୍ୟାଟ୍ ଆହୁରି କେତେ ରେକର୍ଡ ଭାଙ୍ଗିବ ଏବଂ ରନ୍ ବର୍ଷା କରିବ, ଏପରି ଆଶା ରଖିଥିବା ପ୍ରଶଂସକ ବିରାଟଙ୍କ ଅବସର କଥା ମନେ ବି ପକାନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, କୋଣାର୍କ ଟିଭି।